Hey everyone, welcome, welcome back to my YouTube channel। ତ ଏବେ ମୁଁ ସକାଳୁ ସକାଳୁ ଜଷ୍ଟ ଉଠିଛି। ମୁଁ ତ ଉଠିନି, ମୋତେ ଉଠାଯାଇଛି, କାହିଁକି ନା ଗେଡ଼ି ମ୍ୟାଡ଼ାମ୍, ସେ ତା'ର ଗୋଟେ ସ୍କୁଲରେ ପ୍ରୋଗ୍ରାମ୍ ଅଛି ଯେହେତୁ, ତ ସେ ମୋତେ ପୁରା ମୋ ମୁଣ୍ଡ ଖରାପ କରିଦେଲା କି ତୁ ଉଠୁ ଉଠୁ ବୋଲି। ଆଉ 2 ଦିନ ହେଲାଣି ତ ମୋତେ ବସେଇ ଉଠେଇ ଦେଉନଥିଲା କି ତା'ର ଫଙ୍କସନ୍ ଅଛି ବୋଲି। ତ ସେଥିପାଇଁ ତାକୁ ଆଜି ସକାଳୁ ସକାଳୁ ଉଠିକି ଏଗୁଡ଼ା ସବୁ ତା କସ୍ମେଟିକ୍ ଯାହା ସବୁ ଜିନିଷ ଅଛି ସଜବାଜ ପାଇଁ, ଏଠି ତାକୁ ମୁଁ ଶାଢ଼ୀ ପିନ୍ଧେଇ ସାରିଛି। ଆଉ ସମ୍ବଲପୁରୀ ସେ ଯେହେତୁ ଡ୍ୟାନ୍ସ କରୁଛି, ସେଥିପାଇଁ ତାକୁ ଯେମିତି ଯାହା ପିନ୍ଧିବା କଥା ପିନ୍ଧି ସାରିଛି। ଏଠି ସେ ଟିକେ ଲାଜ କରିଦେଲା, ଲାଜ କଳି ଲତାଟା ତ। ତ ତାପରେ ତା'ର ମେକଅପ୍ ଫେକଅପ୍ ଯାହା ଥିଲା କଲି, I shadow ଏଠି ଲଗେଇ ଦେଉଥିଲି। ଭଲ ଦେଖାହେଉଛି କି ନାହିଁ, ଆପଣମାନେ ଲାଷ୍ଟକୁ ଦେଖିକି କହିବେ। ଆଉ ଏଇଆ ହେଉଛି ଆମର ପୁରା ମାନେ ଫୁଲେଇ, ଫୁଲେଇର ଶ୍ରେଷ୍ଠ ସୀମାରେ ସେ ଥାଏ, ଯେହେତୁ ସେ ସାନ ଘରର। ତ ଏଇଠି ସେ ରେଡ଼ି ହେଇସାରିଛି ଆଉ ବଢ଼ିଆ ସୁନ୍ଦର ବି ଦେଖା ହେଉଥିଲା, କ୍ୟୁଟ୍ ଲାଗୁଥିଲା। ତ ଆପଣମାନଙ୍କୁ ଆମ ହିରୋଇନ୍ କେମିତି କ'ଣ ଲାଗିଲେ, ସେଇଟା କମେଣ୍ଟରେ ନିହାତି ଜଣିବେ। ତ ଏଇଠି ତାକୁ ସଜବାଜ କରିସାରିବା ପରେ ସେ ତ ତା ସ୍କୁଲକୁ ଗଲା। ମୁଁ ଆସିକି ଏଇଠି ରେଡ଼ି ହେଇଗଲି, କାହିଁକି ନା ମୋତେ ମନ୍ଦିର ଯିବାର ଥିଲା ଆଉ ଖୁସିକି ବି ମୋ ସାଙ୍ଗରେ ନେଇକି ଚାଲିଲି ମନ୍ଦିର। ତ ବହୁତ ଦିନ ହେଲାଣି ଆମେ ଶିବ ମନ୍ଦିର ଯାଇନଥିଲୁ, ତ ସେଥିପାଇଁ ଆଜି ଆମେ ଖୁସିର ମୋର ଭାବିଲୁ କି ଚାଲ ସବୁ ମନ୍ଦିର ବୁଲାବୁଲି କରିକି ଆସିବା। ତ ଏଇଠି ମୋ ସାଙ୍ଗ ଗୋଟେ ଦେଖା ହେଇଗଲା ମନ୍ଦିର ପାଖରେ, ତା ସହିତ କଥାବାର୍ତ୍ତା ହେଇକି ଆମେ ଆସିଲୁ ମନ୍ଦିର। ସେଠି ପୂଜାପାଠ ସାରିକି ଟିକେ ମନ୍ଦିରରେ ଟିକେ ସମୟ ବସିଲୁ, ତାପରେ ଯାଇକି ଘରେ ପୁଣି ରେଡ଼ି ହେଇକି ଯାଇଥିଲୁ ଜାରକା। ତ ଆମେମାନେ ଜାରକା ଯେତେବେଳେ ବି ଆସିଛୁ, ଗୋକର୍ଣ୍ଣେଶ୍ୱର ମନ୍ଦିର ଯାଇଛୁ, ନହେଲେ ଜଗନ୍ନାଥଙ୍କ ମନ୍ଦିର ଯାଇଛୁ। ତ ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ରାଧାକୃଷ୍ଣଙ୍କ ମନ୍ଦିର, କାହିଁକି ନା ଏଇଠିକି ଆମେ ବି କେବେ ଆସିନଥିଲୁ। ଏଇପଟେ ଦେଇକି ଯାଉ, କିନ୍ତୁ କେବେ ଆସିନଥିଲୁ। ତ ମୁଁ ଭାବିଲି କି ଚାଲ ଆଜି ସେଇ ମନ୍ଦିର ଯିବା, ରାଧାକୃଷ୍ଣଙ୍କ ମନ୍ଦିର। ସେଇଠୁ ଠାକୁରଙ୍କୁ ଦର୍ଶନ କରିକି, ପୂଜାପାଠ ସାରିକି ଆମେ ଆସିଥିଲୁ ଟ୍ରେଣ୍ଡସକୁ। ତ ସାଙ୍ଗମାନେ, ଆପଣମାନେ ନିହାତି ଭାବେ ଜାଣିଥିବେ କି ଜାରକା ଆମେ ଯେତେ ଥର ବି ଆସିଛୁ, ଟ୍ରେଣ୍ଡସ୍ ଆଉ କ୍ୟୁ ବଜାର ନିହାତି ଭାବେ ଯାଇଥିବୁ, କାହିଁକି ନା ଆମେ ସପିଂ ବହୁତ ସାରା କରୁ, ଏଇଟା ନିହାତି ଭାବେ ଜାଣିସାରିଥିବେ। ତ ଟ୍ରେଣ୍ଡସକୁ ମୁଁ ଯେତେବେଳେ ବି ଆସେ, ବହୁତ ସାରା ଡ୍ରେସ୍ ନେଇକି ଯାଏ, କାହିଁକିନା ସେଠୁ ମୋତେ ବହୁତ ବଢ଼ିଆ ଲାଗେ ଡ୍ରେସ୍ ଗୁଡ଼ା। ତ ସେଠୁ କିଛି କିଣାକିଣି ସାରିକି ଆମେ ଆସିଥିଲୁ କ୍ୟୁ ବଜାର। ଆଉ କ୍ୟୁ ବଜାର ସାମ୍ନାରେ ଯେଉଁ ଭାଇ ଗୁପଚୁପ୍ ଦିଅନ୍ତି, ସେ ବହୁତ ବଢ଼ିଆ ଦିଅନ୍ତି। ତ ସେଇଠୁ ତାଙ୍କଠୁ ଗୁପଚୁପ୍ ଖାଇସାରିକି ଆମେ କ୍ୟୁ ବଜାର ପଶି ଆସିଥିଲୁ, କାହିଁକିନା ସେଇଠି ଯେହେତୁ ଥିଲୁ। ତ କ୍ୟୁ ବଜାର ମୋର କିଛି ଆଜି ନେବାର ନଥିଲା, ବାସ୍ ଖାଲି ଏମିତି ପଳେଇ ଆସିଲୁ ବୁଲିବା ପାଇଁ। ତ ଏଇଟା ମୋତେ ବହୁତ କ୍ୟୁଟ୍ ଲାଗୁଥିଲା, ସେଇଥିପାଇଁ ଟିକେ ବେକରେ ପଶେଇକି ବୁଲୁଥିଲି ଏମିତି ପୁରା ଗିଲି ଗିଲି ହେଇକି। ତ ଏଇଠି ମୁଁ କଣ୍ଢେଇ ଗୁଡ଼ା ଟିକେ କିଛି ଦେଖିଲି, କାଳେ କ'ଣ ଭଲ ଲାଗିଥାନ୍ତା ନେଇଥାନ୍ତି। ତ ମୋତେ ଏତେ ଖାସ୍ ଲାଗିଲାନି, ପଳେଇ ଆସିଲି। ଆଉ ଆସୁ ଆସୁ ମୋ ରାସ୍ତାରେ ଦେଖନ୍ତୁ, ମୋ ଚପଲ ଛିଣ୍ଡିଗଲା। ଏତେ ମାନେ ଭାଗ୍ୟ ଖରାପ। ତ ଆଗରୁ ତ ମୋ ସହିତ ଏମିତି କେବେ ବି ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାସ୍ତାରେ ମୋର ଚପଲ ଛିଣ୍ଡିଗଲା। ଆଉ ମୋତେ ଭାରି ଖରାପ ଲାଗୁଥିଲା, କାହିଁକି ନା ମୁଁ ଚାଲି ଚାଲି 2 ମିନିଟ୍ ପାଇଁ ଆସିଛି ରାସ୍ତାରେ। ଆଉ ପୁଣି ପିଚୁ ଯେଉଁ ଭଳିଆ ତାତିଥିଲା, ମାନେ ସେଇଥିରେ ଚାଲିକି ଆସିଥିଲି। ଆଉ ଲୋକ ଯେଉଁମାନେ ଯାଉଥିଲେ, ସେ ମୋତେ ଅନେଇ ଅନେଇ ଯାଉଥିଲେ, କ'ଣ ପାଇଁ କେଜାଣି। ମାନେ ତମର କେବେ କ'ଣ ଚପଲ ଏମିତି ରାସ୍ତାରେ ଛିଣ୍ଡେନି? ତ ସେଇଠୁ ଖୁସି ଗୋଟେ ଅଠା ନେଇକି ଆସିଲା, ମୁଁ ସେ ଚପଲରେ ଲଗେଇକି ତାପରେ ଗୋଟେ ଚପଲ ଦୋକାନକୁ ଆସିଲି। ଆଉ ସେଇଠୁ ଗୋଟେ ଚପଲ ନେବା ପାଇଁ, କାହିଁକି ନା ମୁଁ ଭାଇ ରାସ୍ତାରେ ଯଦି ପୁଣି କେଉଁଠି ଛିଣ୍ଡିଯିବ, ମୋତେ ଭାରି ଖରାପ ଲାଗିବ ପୁଣି। ତ ଏଇଠି ମୋତେ ଭାରି ହସ ଲାଗୁଥିଲା, କାହିଁକି ନା ସେ ଅଙ୍କଲ ହେଉଛନ୍ତି ଯେ ଆମର ଚିହ୍ନା ଚପଲ ଦୋକାନ ଯେ। ତାପରେ ଆମେ ସେଇଠି ଚପଲ ଗୋଟେ କିଣିକି ଆସିଥିଲୁ। ଏଇଠି ଗୋଟେ ଲେଡ଼ିଜ୍ କର୍ଣ୍ଣର ଥିଲା ସେ ପାଖରେ, ତ ସେଇଠିକି ଆମେ ଆସିଥିଲୁ। ସେଇଠୁ କିଛି କିଣାକିଣି କଲୁ ଖୁସିର ମୋର ବହୁତ ସାରା ଜିନିଷ। ତ ଜାରକା ବସଷ୍ଟାଣ୍ଡ ପାଖରେ ଏଇଠି ଯେଉଁ ଫଳମୂଳ ଦୋକାନ ଗୁଡ଼ା ସବୁ ଆପଣ ଦେଖୁଛନ୍ତି, ତ ଏଇଠି ମୋର ଆଖି ପଡ଼ିଗଲା କି ତରଭୁଜ ପୁରା। ଆଉ ତରଭୁଜ ମୋର କେତେ ଫେଭରେଟ୍, ସେଇଟା ଆପଣମାନେ ନିହାତି ଜାଣିଥିବେ। ତ ସେଇଠୁ ମୁଁ କିଣାକିଣି ସାରିକି ଯାଇଥିଲୁ ବ୍ରିଜ୍ ତଳେ ଯେଉଁ ଗୁପଚୁପ୍ ବାଲା ଭାଇ ରହନ୍ତି। ତ ଏଇ ଯେଉଁ ଭାଇ ଯିଏ, ସେ ବହୁତ ବଢ଼ିଆ ଗୁପଚୁପ୍ ଦିଅନ୍ତି। ଆମେ ପ୍ରାୟ ଆସିଲେ ମାନେ ଏଇଠୁ ହିଁ ବେଶୀ କରି ଖାଉ। ତ ଭାଇଙ୍କଠୁ ଗୁପଚୁପ୍ ଖାଇସାରିକି ଖୁସିର ମୋର ଘରକୁ ଫେରିଲୁ। ଆଉ ଘରକୁ ଫେରିଲା ବେଳେ ଆମର ମନେ ପଡ଼ିଗଲା କି ଆମେ ଭାଇ ଯେଉଁ ଆଣିଥିଲୁ ଲେଡ଼ିଜ୍ କର୍ଣ୍ଣରରୁ ଜିନିଷ ଗୁଡ଼ା, ସେଗୁଡ଼ା କେଉଁଠି ଗଳି ପଡ଼ିଛି କି କ'ଣ ହେଇଛି, ସେଗୁଡ଼ା ମାଲୁମ ନାହିଁ ଆମକୁ, କାହିଁକି ନା ଏତେ ଲକ୍ଷ୍ୟ ହିଁ ନାହିଁ। ତ ଏତେ ମାନେ ଆଜି ଦିନଟା ହିଁ ଆମର ଖରାପ ମୋତେ ଲାଗୁଛି ବୋଧେ ଥିଲା। ତ ଆମେ ପୁଣି ଫେରିକି ଘର ପାଖାପାଖି ହେଇଯାଇଥିଲୁ, ପୁଣି ଫେରିକି ଗଲୁ ଜାରକାକୁ। ଆଉ ଦେଖନ୍ତୁ, ପୁରା ବର୍ଷା କେଉଁ ରେଟ୍ରେ ଆସିଲାଣି। ତ ସାଙ୍ଗମାନେ, ଜାଣିଛନ୍ତି ଗୋଟେ କଥା? ତ ମୁଁ ଯେତେବେଳେ ଲେଡ଼ିଜ୍ କର୍ଣ୍ଣର ସବୁ କିଛି ଜିନିଷ କିଣାକିଣି କରିସାରିଲି, ତାପରେ ମୋତେ ଯେମିତି ଲାଗୁଥିଲା ମୁଁ ମୋ ଜିନିଷ ଗୁଡ଼ା କିଛି ହଜେଇ ଦେଇଛି। ତ ସେତେବେଳେ ମୁଁ କିଛି ବି ହଜେଇ ନଥିଲି। ତ ତାପରେ ମୁଁ ଯେଉଁ ଦୋକାନ ଗୁଡ଼ା ସବୁ ଯାଇଥିଲି, ତ ସେଇଠି କେଉଁଠି ମୋ ଜିନିଷ ହଜିଛି। ଆଉ ଆମେ ଜାରକା ଯାଇକି ଖୋଜାଖୋଜି କଲୁ, କିନ୍ତୁ ପାଇଲୁନି। ତ ଛାଡ଼, ଆଜି ମୋର ବହୁତ ଲସ୍ ହେଲା। ତ ଲାଇଫ୍ରେ ବି ଏମିତି ଗୋଟେ ଗୋଟେ ଦିନ ଆସିବ କି ଯେଉଁଦିନ ଆମକୁ ବହୁତ ସାରା ହଇରାଣ ହେବାକୁ ପଡ଼ିବ, ଆଉ ସେଇଥିରେ ଆମେ କେବେ ବି ଭାଙ୍ଗିବା ନାହିଁ। ତ ଆଜିର ବ୍ଲଗ୍ଟି ଥିଲା ଏତିକି। ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ଟାଟା।